ଭୁବନେଶ୍ୱର ନନ୍ଦନକାନନ ଥାନାନ୍ତର୍ଗତ ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ୍ ଗଣ୍ଡରପୁର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ 17ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଦଳ ଭାଗ ନେଇଥିବା ବେଳେ ଉସୁମା କ୍ଲବ୍ ଓ ଘାଟିକା କ୍ଲବ୍ ମଧ୍ୟରେ ଫାଇନାଲ୍ ଖେଳାଯାଇଥିଲା। ଟ୍ରାଇବ୍ରେକ୍ ଜରିଆରେ ଉସୁମା ଫୁଟବଲ କ୍ଲବ୍ 8-7 ଗୋଲ୍ରେ ଘାଟିକା କ୍ଲବ୍କୁ ହରାଇ ଚମ୍ପିୟନ୍ ହୋଇଛି। ମ୍ୟାଚ୍କୁ ରେଫରୀ ବ୍ରହ୍ମାନନ୍ଦ ଭୋଇ, ସଞ୍ଜୀବ ଦାସ ଓ ଦୁର୍ଗା ଆଚାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ଆକର୍ଷଣ ଏଥିରେ ଅରିନ୍ଦମ ରାୟ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ କୁନାଲ ରାଉତ, ଓଡ଼ିଶା ମୋ ପରିବାର ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମଣ ରାଉତ, ମାନସ ପଡ଼ିହାରୀ, ସନ୍ତୋଷ ନାଥ, ଲକ୍ଷ୍ମଣ ରାଉତ, ବସନ୍ତ ସାମଲ, ଅରୁଣ ସେନାପତି, ଅରୁଣ ରାଉତ, ଉମାକାନ୍ତ ହାତୀ ପ୍ରମୁଖ। ଚମ୍ପିୟାନ ଦଳକୁ ନଗଦ 10,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ ନଗଦ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ତା ସହ ଟୁର୍ଣ୍ଣାମେଣ୍ଟରେ ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ୍ ଓ ଚିତ୍ତରଞ୍ଜନ ସୁବୋଧିଙ୍କ ପକ୍ଷରୁ ଅଞ୍ଚଳର ବୃଦ୍ଧବୃଦ୍ଧମାନଙ୍କୁ କମଳ ବଣ୍ଟନ କରାଯାଇଥିଲା। ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡ଼େକୁ। ଗଣ୍ଡରପୁର ଗ୍ରାମାଞ୍ଚଳ ଫୁଟବଲ କ୍ଲବ୍ର ଆଜି ତୃତୀୟ ଅପ୍ନା ଦିନ 17ତମ ଫୁଟବଲ ମ୍ୟାଚ୍ ଆୟୋଜିତ କରୁଛି ଗଣ୍ଡରପୁର ୟୁନାଇଟେଡ୍ ୟୁଥ୍ କ୍ଲବ୍। ଏହି ପରିପ୍ରେକ୍ଷୀରେ ଆଜିର ତୃତୀୟ ଦିନରେ, ଉଦ୍ଯାପନୀ ଦିନରେ ସେମିଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି ଏବଂ ସେମିଫାଇନାଲ୍ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଉତ୍ତର ଭୁବନେଶ୍ୱରର ଲଡ଼ୁଆ ପୁଅ, ସମସ୍ତଙ୍କର ଅତି ପ୍ରିୟ ସୁଭାଷ ଚନ୍ଦ୍ର ପାତ୍ର, ସୁଭାଷ ନନା। ସିଧାସଳଖ ଭାବେ ଆଲୋଚନା କରିବା। ନନା, କ'ଣ କହିବେ ଆଜି ଗଣ୍ଡରପୁର ୟୁନାଇଟେଡ୍ କ୍ଲବ୍ ତା'ର 17ତମ ସଂସ୍କରଣ ଆଜି ଖେଳାଯାଉଛି ଏବଂ ଆଜି ଫାଇନାଲ୍ ମ୍ୟାଚ୍, ସେମିଫାଇନାଲ୍କୁ ଆପଣ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଗ୍ରାମାଞ୍ଚଳରେ ଯେଉଁ ଫୁଟବଲ ସ୍ପିରିଚୁଆଲ୍କୁ ନେଇ ଗଣ୍ଡରପୁର 17ତମ ବର୍ଷରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ପହଞ୍ଚିଲାଣି, ସମ୍ପୂର୍ଣ୍ଣ ଭାବରେ ଆପଣ ଅନେକ ଦିନ ହେଲା ଖେଳକୁ ଅବଜର୍ଭ କରିଆସୁଛନ୍ତି, କେମିତି ଦେଖୁଛନ୍ତି କେତେ ଖେଳୁଆଡ଼ ମନୋଭାବ ରଖିକି ଏ କ୍ଲବ୍ ଖେଳ ଆୟୋଜନ କରୁଛି ଏବଂ ଅଞ୍ଚଳରେ ଗୋଟେ ସୁନାମ ଅଛି କ୍ଲବ୍ର, ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ? ନାଇଁ, ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ୍ ଗଣ୍ଡରପୁର ଦୀର୍ଘ ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲୁ ରଖିଅଛି ଏବଂ ଆମେ, ମୁଁ ବ୍ୟକ୍ତିଗତ ଭାବରେ 2009 ଏଥିରେ ଜଡ଼ିତ ଅଛି, ଆରଆରି 11-12 ବର୍ଷ ହେଲା। ଏବଂ ବିଶେଷ କରି ଆମର ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳର ଯେଉଁ ପ୍ରତିଭା, ଯେଉଁମାନେ ଗ୍ରାମାଞ୍ଚଳ ମଲ୍ଲିଫୁଲ ବଣରେ ଫୁଟିକି ଚଡ଼ିଗଲା ଭଳି, ସେ ପ୍ରତିଭାକୁ ଅନ୍ୱେଷଣ କରି ତାକୁ ରାଜ୍ୟସ୍ତରରେ ହେଉ ତାକୁ ପହଞ୍ଚାଇବା ଏବଂ ସେମାନଙ୍କର ପ୍ରତିଭାର ବିକାଶ କରିବା, ଆଉ ସେମାନେ କିଭଳି ଭାବରେ ଆମ ଅଞ୍ଚଳର ଲୋକମାନେ ସ୍ପୋର୍ଟସ୍ କୋଟାରେ ବିଭିନ୍ନ ସରକାରୀ ପଦପଦବୀ ସହିତ ଧରି ଶିକ୍ଷାରେ ମଧ୍ୟ ଯେଉଁ ମାନେ ରିଜର୍ଭେସନ୍ ପାଉଛନ୍ତି, ଆମର ମଧ୍ୟ ଏଠି ଆମ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହୋଇ ସ୍ପୋର୍ଟସ୍ କୋଟାରେ 5 ଜଣ ପାଖାପାଖି ସରକାରୀ ଚାକିରି ପାଇଛନ୍ତି, ଭଲ ଭଲ ଚାକିରି ପାଇଛନ୍ତି ଏବଂ ରାଜ୍ୟସ୍ତରରେ ଫୁଟବଲ୍ ଖେଳାଳି ଭାବେ ନାଁ କମେଇଛନ୍ତି। ତେଣୁକରି ଆମେ ଏଥିପାଇଁ ବେଶୀ ପ୍ରୋତ୍ସାହନ ଦେଉଛୁ ଏବଂ ଆମର ସମସ୍ତଙ୍କର ଗଣ୍ଡରପୁର ସହିତ ଆମ ଲୋକାଲ ଲୋକ ପ୍ରାୟ ସମସ୍ତଙ୍କର ଅବଦାନ ଅଛି ଏବଂ ସମସ୍ତଙ୍କର ଶୁଭେଚ୍ଛା ଅଛି ଟୁର୍ଣ୍ଣାମେଣ୍ଟ ପ୍ରତି, କାରଣ ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ଭାବରେ ଆୟୋଜନ କରନ୍ତି ଗଣ୍ଡରପୁର ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ୍ ଏବଂ ତାଙ୍କ ପିଲାମାନେ। ସିଧାସଳଖ ଭାବେ ଆଲୋଚନା କରିବା, ଆଜିର ଅନ୍ୟତମ ମୁଖ୍ୟ ଅତିଥି ଅଛନ୍ତି ଏହି ପାଞ୍ଚ ପଞ୍ଚାୟତର ଜିଲ୍ଲା ପରିଷଦର ସଭ୍ୟ ଅଛନ୍ତି କୁନାଲ ରାଉତ ମହୋଦୟ, ତାଙ୍କ ସାଙ୍ଗେ ଆଲୋଚନା କରିବା। ଏହି କୁନାଲ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡ଼େକୁ। କ'ଣ କହିବେ ଯେତେବେଳେ ଗ୍ରାମାଞ୍ଚଳରେ ଫୁଟବଲ ମହାକୁମ୍ଭ ବୋଲି ପରିଚିତ ହେଲାଣି, ଆପଣ ଆଜି ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଦେବି। 17 ବର୍ଷ ହେଲା ଆମର ଯେଉଁ କ୍ଲବ୍ ବା ଆମର ହିରଣ୍ୟ ରାଉତ ହିରୋ ରାଉତଙ୍କ ଯେଉଁ ସଭାପତିରେ ଯେଉଁ ଚାଲିଛି ଫୁଟବଲ ଖେଳ, ମୁଁ ପ୍ରଥମେ ଧନ୍ୟବାଦ ଦେବି। ଏ ଆମ ଅଞ୍ଚଳ ପାଞ୍ଚ ପଞ୍ଚାୟତକୁ ନେଇକି ଆମର 30 ଜୋନ୍ ଗଠିତ, ବହୁତ ଶୃଙ୍ଖଳିତ ପଞ୍ଚାୟତ ପାଞ୍ଚ ପଞ୍ଚାୟତ, ଆଉ ଗଣ୍ଡରପୁର କହିଲେ ଅଲଗା ନିଆରା, ଏଠି ଭାଇଚାରା ଅଲଗା, ଯାହାକି ଫୁଟବଲ 17 ବର୍ଷ ହେଲା, ଦୀର୍ଘ 17 ବର୍ଷ ହେଲା ଶୃଙ୍ଖଳିତ ସହିତ ବଜାଇ ରଖିଆସୁଛି। ଆମେ ଏଇଟାକୁ ଆହୁରି ଅଧିକ କେମିତି ଉଚ୍ଚସ୍ତରୀୟ କେମିତି ପହଞ୍ଚାଇବୁ, ଆହୁରି ଅଧିକରୁ ଅଧିକ ଆକୁ ଆଗକୁ ନେବୁ, ସେଇଟା ସମସ୍ତଙ୍କର, ଏ ଅଞ୍ଚଳବାସୀ, ଏ କମିଟିର ମେମ୍ବର, ଏ କ୍ଲବ୍ର ମେମ୍ବର ସମସ୍ତଙ୍କର ସହଯୋଗ ରହିଛି, ଆଗକୁ ମଧ୍ୟ ରହିବ।